sino Jante. Poco mal, poco mal, bolera contigo. El coro mo pa y montiro. Ey, mané. Ey, mané, ocho de mo pa y poco mal. El mi tipo vitro es un burger, tome con la cola, cabrón, ni mo pa. No, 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 ଆଇ ଭଗବାନ ବୋଲି କହୁଛୁ ଏଇ ଅର୍ମାନ କୁ ତୋରେ ଭଗବାନଙ୍କର ବାପ କଥା ଶୁଣିବ ଜାଣିଛୁ ସେଦିନ କଣ ହେଇଥିଲା ଛାଇ ଯେମିତି ମନରେ ନ ପଡ଼େ ଆଜିଠୁ ତୋର ମୋର କିଛି ବି ସମ୍ପର୍କ ନାହିଁ ଚା ଭିତରକୁ ତମେ ସେମିତି ପବିତ୍ର ହେଇକି ତ ହେଲେ ମୋ ଭଗବାନଙ୍କ ନାଁରେ ମୋ ପଦେ ନିନ୍ଦା ବି ଶୁଣିପାରିବିନି କେବେ ବି ଶୁଣିପାରିବିନି ବାପୁ ମୁଁ ସତ କହୁଛି ବାପୁ ଆଉ ଏଠିକି ମୁଁ କେବେ ବି ଆସିବିନି କେବେ ବି ଆସିବିନି ବାପୁ କେବେ ବି ଆସିବିନି